गोटे मनीष सेते बेले अधिक दुख लगी थाए जिते बेले तार अति आपणार मनीष ताको पर बोली भावी ता सहित शत्रु भली व्यवहार करते ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ କିମ୍ବା କାହା ହୃଦୟ। ନିଜ ଲୁହକୁ ନିଜ ହାତରେ ପୋଛିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତାକୁ ଅଧିକ ଜାଣିବା ପସନ୍ଦ କରନ୍ତି। ଯେତେବେଳେ ଲୋକଙ୍କର ଭଲ ପାଇବା ଓ ସମର୍ଥନର ଆବଶ୍ୟକତା ଥାଏ ବାସ୍ତବରେ ସେତେବେଳେ ହିଁ ପାଖରେ କେହି ବି ନଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଛ କିମ୍ବା ନିଜ କାନରେ ନ ଶୁଣୁଛ କୌଣସି କଥାକୁ ବିଶ୍ୱାସ କର ନାହିଁ। ଯଦି ବିଶ୍ୱାସ କରିବ ତାହେଲେ ସମ୍ପର୍କରେ ନିଶ୍ଚୟ ଫାଟ ସୃଷ୍ଟି ହେବ। ଏ ଗୋଟିଏ କଥା ସର୍ବଦା ମନେ ରଖିଥିବେ, ସମୟ ଏବଂ ପରିସ୍ଥିତି କେବେ ବି ବଦଳିପାରେ, ଏଥିପାଇଁ କେବେ କାହାର ଅପମାନ କରନ୍ତୁ ନାହିଁ। ବେଳେବେଳେ ଲାଗେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା, କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମନୁଷ୍ୟକୁ ଠିକ୍ ନିଷ୍ପତ୍ତି ନେବାରେ ଯଥେଷ୍ଟ ସହାୟକ ହୋଇଥାଏ। କେବଳ ସାପ ନୁହେଁ, କିଛି ମଣିଷ ବି ଯଥେଷ୍ଟ ବିଷାକ୍ତ ହୋଇଥାନ୍ତି। ସାପକୁ ତ ଦେଖି ଚିହ୍ନି ହୁଏ, କିନ୍ତୁ ବିଷାକ୍ତ ମଣିଷକୁ ଚିହ୍ନିବା ବହୁତ କଷ୍ଟ ହୋଇଥାଏ। ସମୟ ସହ ଯଦି ସମ୍ପର୍କ ବଦଳିଯାଏ ତାହେଲେ ବୁଝିଯିବେ ଯେ ସମ୍ପର୍କ ହିଁ ନଥିଲା, ଥିଲା ଏକ ପ୍ରୟୋଜନ। ଦୁଃଖ କହିବା ଆଉ ଶୁଣିବା ଭିତରେ ଅନେକ ଫରକ ଥାଏ, କାହିଁକି ନା ଦୁଃଖ ଶୁଣୁଥିବା ଲୋକଟି କେବଳ ଅନୁଭବ କରିଥାଏ, କିନ୍ତୁ ଦୁଃଖ କହୁଥିବା ଲୋକଟି ଦୁଃଖକୁ ଅଙ୍ଗେ ଲିଭେଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମୟ କେବେ ମଧ୍ୟ ଫେରି ଆସିନଥାଏ। ଯନ୍ତ୍ରଣା ଆମର ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ, ତେଣୁକରି ଯନ୍ତ୍ରଣାକୁ ନେଇ କେବେ ଭୟ କରନ୍ତୁ ନାହିଁ, ତାକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ସଫଳତା ଯେପର୍ଯ୍ୟନ୍ତ ମିଳିନାହିଁ ସେ ପର୍ଯ୍ୟନ୍ତ ଲଗାତାର ପ୍ରୟାସ କରନ୍ତୁ, ଲଗାତାର ଚେଷ୍ଟା କରନ୍ତୁ, ଆଉ ଦିନ ଆସିବ ଆପଣଙ୍କୁ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ ନିଶ୍ଚୟ କରନ୍ତୁ।